ଫ୍ରେଣ୍ଡସ୍, ନମସ୍କାର। କ'ଣ ଆପଣମାନେ କେବେ ନାରୀ ଶୂନ୍ୟ ମେଲଣକୁ ଯାଇଛନ୍ତି? ବୁଝିପାରୁନାହାନ୍ତି ମୁଁ କ'ଣ କହୁଛି? ତାହେଲେ ମୁଁ କହିଦେଉଛି। ଯୋଉ ମେଲଣରେ ଝିଅ ମା ମାନେ ନଥିବେ, ସେଇ ମେଲଣକୁ ଯିବା ପାଇଁ ମୁଁ ଉଠି ପଡ଼ିଥିଲି 5ଟା ରାତିରୁ। ଉଠି ପଡ଼ି ସାରି ତାପରେ ମୁଁ ଗାଧେଇ ପାଧେଇ ସାରି ଠାକୁରଙ୍କୁ ଜୁହାର ହେଇ ବାହାରି ପଡ଼ିଥିଲି ଯିବା ପାଇଁ। ମୁଁ ଏକା ଯାଇନଥିଲି, ମୋ ବାପା ବୋଉଙ୍କ ସହିତ ମୁଁ ଯାଇଥିଲି। ଦେଖିପାରୁଥିବେ, ଆମେ କେତେ ସକାଳୁ ସକାଳୁ ଯାଉଥିଲୁ। ଏଯାଏ ବି କୁହୁଡ଼ି ଛାଡ଼ି ନଥିଲା। ଗଲା ପରେ ଆମ ଗାଡ଼ିରେ ବାଟରେ ତେଲ ସରି ଯାଇଥିଲା, ସେଥିପାଇଁ ମୋ ବାପା ଗାଡ଼ିରେ ତେଲ ପକେଇ ଦେଇଥିଲେ। ଆମେ ମାନେ ଆସି ଏବେ ମେଳନରେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ବାଟ ସାରା ଖାଲି ପୁଅ ମାନଙ୍କର ଭିଡ଼ ଲାଗିଛି। ରାସ୍ତା ପାଖରୁ ମୁଁ ଦେଖି ଦେଖି ଆସୁଛି, ଯେତିକି ଗାଡ଼ି ବି ଯାଉଛି ସବୁ ପୁଅ ମାନେ ଯାଉଛନ୍ତି। ଏବେ ଝିଅ ମୁଁ ଏଯାଏଁ ଦେଖିବା ପାଇଁ ପାଇଲି ନାହିଁ। ଏବେ ମୁଁ ଭାବୁଛି, ମୋ ବୋଉ ମତେ କଣ ପାଇଁ ଏଠିକି ଏକଲା ଛାଡେ ନାହିଁ। ଆମେ ଯାଇକି ପହଞ୍ଚିଲା ବେଳକୁ ସବୁ ପ୍ରସେସନ ସରି ଯାଇଥିଲା। ସେଠୁ ଆମେ ସିଧା ପଳେଇଥିଲୁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଠି ଦେଖିପାରୁଥିବେ, ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମେଳା ଭିତରେ ଆମେ ଯାଇ ପହଞ୍ଚିଲା ପରେ ଦେଖିଲି, ଆରେ ଏଠି ମା ମାନେ ଆଉ ଝିଅ ମାନେ ବି ଅଛନ୍ତି। ମୁଁ ତ ଦେଖିଲା ପରେ ଭାବିଥିଲି ଯେ ଏଇଟା ନାରୀ ଶୂନ୍ୟ ମେଳଣ ବୋଲି, କିନ୍ତୁ ମେଳା ଭିତରକୁ ଯାଇକି ଦେଖିଲା ପରେ ଦେଖିଲି ଯେ ମା ଭଉଣୀ ମାନେ ବି ଆସିଛନ୍ତି। ଚୂଡ଼ା ଗୋଟେ ମେଳଣକୁ ଝିଅ ମା ମାନେ ଆସନ୍ତିନି ରାତିରେ, କାରଣ ପୁଅ ମାନଙ୍କର ଭିଡ଼ ସହିତ ଏଠି ଗଣ୍ଡଗୋଳ ବି ପ୍ରବଳ ଜୋର ହୁଏ। ଆପଣ ମାନେ ଯଦି ଚୂଡ଼ାକୁଟି ମେଳକୁ ଆସିବେ, ନିହାତି ମତେ କମେଣ୍ଟରେ ଜଣେଇବେ। ପଡ଼ିଆରୁ ଆମେ ବୁଲି ସାରିଲା ପରେ ପଳେଇ ଆସିଥିଲୁ ଟିକେ ମେଢ଼ ଦେଖିବା ପାଇଁ। ମେଢ଼ ତ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, କିନ୍ତୁ 6ରୁ 7ଟା ଭିତରେ ମେଢ଼ ସବୁ ଥିଲା। ଠାକୁରଙ୍କର ଦର୍ଶନ କରିସାରିଲା ପରେ ପଳେଇ ଆସିଥିଲୁ ଟିକେ ଖାଇବା ପାଇଁ। ସକାଳୁ ସକାଳୁ କ'ଣ ଖାଇବୁ ଭାବିକି ମୁଁ ଖାଇ ଦେଇଥିଲି ମକା ତା ସହିତ ଚଟପଟି। ଖାଇସାରିଲା ପରେ ମୁଁ ଦେଖିଦେଇଥିଲି କୁଲଫିକୁ। କୁଲଫି ଦେଖିଲା ପରେ ମୋତେ ବହୁତ ଇଚ୍ଛା ହେଇଥିଲା ଖାଇବା ପାଇଁ। ସେଥିପାଇଁ ମୋ ବୋଉର ମୋର ଦିଟା ନେଇ ଆସିଥିଲୁ ଆଉ ଖାଇ ଦେଇଥିଲୁ। ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରେ ଆସିକି ଦେଖିଲି ଇତି ଆଉ ଆମ ଗୁଡୁ ବସି ଯାଇଛନ୍ତି ଖଟା ଧରିକି। ତାଙ୍କ ସହିତ ମିଶି ଟିକେ ଖଟା ଖାଇ ଦେଇଥିଲି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ।